ପୁରୀରେ ବିକାଶ ନାମକ ମାତ୍ର। ପୁରୀ ସହରରେ ଏଲେ ଲାଇଫ୍ ଗାର୍ଡ 370 ଜଣ, ସେତିକି ଜଣ ଏତେ ବଡ଼ ପୁରା ସ୍ୱସ୍ତି ପ୍ରିମିୟମ୍ ହୋଟେଲ ନୂଆ ତିଆରି ହେଲା ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କଲେ, ସେଠୁ ଧରି ପୁରୀ ହୋଟେଲ ଧରି ସେପଟେ ପେଣ୍ଠକଟା ପର୍ଯ୍ୟନ୍ତ, ଏଡ଼େ ଏତେ ବଡ଼ ଏରିଆକୁ ମାତ୍ର 370 ଜଣ କ'ଣ କରିପାରିବେ? ତ ତା ଭିତରେ ଗୋଟେ ଗୋଟେ ସେକ୍ସନ୍ କରିଛନ୍ତି, ତା ଭିତରେ ଯେତିକି ଯେତିକି ମେମ୍ବର ଅଛନ୍ତି ସେମାନେ ନିଜର ବ୍ୟବସାୟ ଜଗିବା ସହିତ ବିଚ୍କୁ ଜଗୁଛନ୍ତି, ନିଜ ବ୍ୟବସାୟ ଜଗିଲା ବେଳକୁ ପର୍ଯ୍ୟଟକକୁ ଜଗିପାରୁନାହାନ୍ତି। ସେଇ ଭିତରେ ସରକାର ଯେଉଁ ବିକାଶ ନାଁରେ ପୁରୀରେ ଗୋଟେ ସରକାର ଗୋଟେ ହୁଣ୍ଡି ବସେଇଛନ୍ତି, ଯେଉଁ ହୁଣ୍ଡିରେ ପ୍ରତ୍ୟେକ ଦିନ କିଛି ଟଙ୍କା ପଶିବ, ସେ ଟଙ୍କାକୁ ସରକାର ଲୁଟିବେ। ଯେମିତି ଗୋଟେ ଆପଣ ଦେଖିବେ କ୍ୟାମେରା ଫ୍ୟାମେରା ଲଗେଇକି ସେଠି ବ୍ଲୁ ଫ୍ଲାଗ୍ ବିଚ୍ କଲେ, ବ୍ଲୁ ଫ୍ଲାଗ୍ ବିଚ୍ ପରେ ପେଣ୍ଠଗଡ଼ାରେ ଆଉ ଗୋଟେ ସୌନ୍ଦର୍ଯ୍ୟକରଣ ବିଚ୍ ତିଆରି ଚାଲିଛି, ସେଠି ଟେଣ୍ଡର ହେଇଗଲାଣି ଗାଡ଼ି ଯିଏ ରଖିବ। ତା ମାନେ ପୁରୀକି ଯିଏ ଆସିବ ପଇସା ଦେଇ, ଏଇ ଯେଉଁ ଆମେ ମହୋଦଧି କହୁଛେ, ସେ ମହୋଦଧିକି ସରକାର କରିଦେଲେ ଗୋଟେ ସ୍ୱତନ୍ତ୍ର ଭାବେ ବିକ୍ରୟ କେନ୍ଦ୍ର କରିଦେଲେ, ଏଠି ସବୁ ପଇସା ଦିଅ ଦର୍ଶନ କର। ଯେମିତି ମନ୍ଦିରକୁ ଯିବା ଆମେ ସେଠି ଟିକେଟ୍ କରିବାକୁ ପଡ଼ୁଛି VIP ଟିକେଟ୍, ଏଠି ସେମିତିଆ ବିଚ୍କୁ ବି ଲୋକ ଯଦି ବୁଲିବାକୁ ଆସିବେ ସେମାନେ ଗୋଟେ ଟେଣ୍ଡର ଗାଡ଼ି ରଖିବେ 30 ଟଙ୍କା, ତା ଭିତରକୁ ଯିବେ 20 ଟଙ୍କା। ଏଇଭଳି ଭାବେ ପୁରୀ ସହରକୁ ଗୋଟେ ମାନେ ସୁରକ୍ଷିତ ବୁଲିବା କିଛି ନାହିଁ, କିଛିଟା ଜାଗାରେ କ୍ୟାମେରା, କାହିଁକି ସବୁ ଜାଗାରେ କ୍ୟାମେରା ଲଗା ହେଉନି? ୱାଚ୍ ଟାୱାର ଫନିରେ ଉଡ଼ିଗଲା, ସେ ୱାଚ୍ ଟାୱାର କାହିଁ, ସେଇ ୱାଚ୍ ଟାୱାର ଦେଖାଯାଉନି, କିଛି ବିକାଶ ନୁହେଁ। ପୁରୀରେ ଗୋଟେ ସରକାର ହୁଣ୍ଡି ରଖିଛନ୍ତି, ସେ ହୁଣ୍ଡିରୁ ପ୍ରତ୍ୟେକ ଦିନ ଲୁଟିବା ପାଇଁ, ଏବଂ ଆ ପରେ କହୁଛନ୍ତି ଓପନ୍ ବାର୍। ଆପଣ ଦେଖିଥିବେ ପୂର୍ବରୁ ଯେମିତି କରାହେଇଛି ଚନ୍ଦ୍ରଭାଗାଟି ଓପନ୍ ବାର୍, ସେ ଓପନ୍ ବାର୍ ଖାଲି ମଦ ପିଇବେ ଯିବେ, ଏଠି ସେମିତିଆ ଓପନ୍ ବାର୍ ହେଇଗଲା ପରେ ଓପନ୍ ବାର୍ରେ ମଦ ପିଇକି ଯେତେବେଳେ ସମୁଦ୍ର ଭିତରକୁ ଯିବେ ତାପରେ କେତେ ବୁଡ଼ିବେ, ଜଣେ 2 ଜଣ ଦିନକୁ ଯାଉଛନ୍ତି, ଆପଣ ଦିନକୁ 10 ଜଣ 20 ଜଣ ଯିବେ। ସରକାର ଏଥିପାଇଁ କେତେ ସଚେତନ ତା ଉପରେ ଏବେ ପ୍ରଶ୍ନବାଚୀ ଉଠିଛି, କାରଣ ପୁରୀ ସହର ସୁରକ୍ଷିତ ନୁହେଁ, ଏଠି ଗୋଟେ ପଇସା ହୁଣ୍ଡି ସରକାର ରଖିସାରିଲେଣି।